ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ପାପୀକୁ ନିଜ ପାପର ଅନୁଭବ କାହିଁକି ହୁଏ ନାହିଁ? ଶ୍ରୀକୃଷ୍ଣ ହସିଲେ ଆଉ କହିଲେ, ହେ ପାର୍ଥ, ଗୋଟିଏ କାହାଣୀ ଶୁଣ। ଥରେ ମଥୁରାର ରାଜା ବ୍ରାହ୍ମଣମାନଙ୍କ ପାଇଁ ବଡ ଆକାରରେ ଭୋଜନର ବ୍ୟବସ୍ଥା କରିଥିଲେ। ଭବ୍ୟ ପଙ୍କ୍ତି ସଜଡ଼ାଗଲା ଆଉ ରାଜା ନିଜେ ବାଢିବା ଆରମ୍ଭ କଲେ। ପଙ୍କ୍ତିର ଶେଷରେ ବସିଥିବା ଜଣେ ବ୍ରାହ୍ମଣଙ୍କୁ ଯେତେବେଳେ ସେ ଭୋଜନ ବାଢିଲେ, ସେତେବେଳେ ଗୋଟିଏ ଚିଲ ମରିଯାଇଥିବା ସାପଟିଏ ଧରି ଉପରେ ଉଡୁଥିଲା। ସେହି ସାପର କିଛି ବିଷ ବୁନ୍ଦା ବ୍ରାହ୍ମଣଙ୍କ ଖାଦ୍ୟରେ ପଡିଗଲା। ଅଜାଣତରେ ସେହି ଭୋଜନ ଖାଇବା ଦ୍ୱାରା ବ୍ରାହ୍ମଣଙ୍କର ମୃତ୍ୟୁ ହୋଇଗଲା। ଯମଲୋକରେ ବସି ଯମ ଏସବୁ ଦେଖୁଥିଲେ। ସେ ଚିନ୍ତାରେ ପଡିଗଲେ, ଏହି ବ୍ରହ୍ମ ହତ୍ୟାର ପାପ କାହାକୁ ଦେବେ? ରାଜାଙ୍କୁ, ଯିଏ ବିଷ ବିଷୟରେ ଜାଣି ନଥିଲେ, କି ଚିଲକୁ, ଯିଏ ତା ପିଲାମାନଙ୍କ ପାଇଁ ଭୋଜନ ନେଇ ଯାଉଥିଲା, ନା ସେ ସାପକୁ, ଯିଏ ପ୍ରଥମରୁ ହିଁ ମରି ସାରିଥିଲା? ଯମରାଜଙ୍କ ପାଖରେ କିଛି ବି ଉତ୍ତର ନଥିଲା। କିଛି ମାସ ପରେ କିଛି ବ୍ରାହ୍ମଣ ରାଜାଙ୍କୁ ଭେଟିବାକୁ ମଥୁରାପୁର ଆସିଲେ। ସେମାନେ ଗୋଟିଏ ସ୍ଥାନୀୟ ମହିଳାକୁ ରାସ୍ତା ପଚାରିଲେ। ମହିଳାଟି ରାସ୍ତା ଦେଖାଇଦେଲା, ମାତ୍ର ସତର୍କ କରାଇଦେଲା, ସାବଧାନ ରହିବେ, ରାଜା ବ୍ରାହ୍ମଣଙ୍କ ଭୋଜନରେ ବିଷ ମିଶାଇ ତାଙ୍କର ହତ୍ୟା କରେ। ସେ ଏହି କଥା କହିବା ମାତ୍ରେ ଯମରାଜ ତାକୁ ବ୍ରହ୍ମ ହତ୍ୟାର ପାପ ଦେଇଦେଲେ। ଯମଦୂତମାନେ ଯେତେବେଳେ କାରଣ ପଚାରିଲେ, ଯମରାଜ କହିଲେ, ଏହି ହତ୍ୟା ନା ରାଜାଙ୍କର, ନା ଚିଲର, ନା ସାପର କୌଣସି ଆନନ୍ଦର କାରଣ ହେଲା। ମାତ୍ର ଏହି କଥାର ପ୍ରଚାର କରି ଏହି ମହିଳାକୁ ନିଶ୍ଚିନ୍ତ ଆନନ୍ଦ ମିଳିଲା, ତେଣୁ ପାପ ତାହାର। ଏହି କାହାଣୀରୁ ଆମେ ଜାଣିଲେ, ବେଳେ ବେଳେ ଆମେ ଅଜାଣତରେ ମିଥ୍ୟା ଅପପ୍ରଚାର କରି ଯେଉଁ ଖୁସି ପାଉ, ତାହା ଆମର ପାପ। ଏହିପରି କରିବା